ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଶାରଦୀୟ ଶ୍ରୀ ଅରବିନ୍ଦ ଶ୍ରମଦାନ ଶିବିର ଗତ ଅକ୍ଟୋବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଯୋଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଡାକ୍ତର ଶ୍ୟାମା କାନୁନଗୋଙ୍କ ଐକାନ୍ତିକ ସଭାପତିତ୍ୱ, ଡକ୍ଟର ଅଧୀର କୁମାର ସାହୁଙ୍କ ସଫଳ ସଂଯୋଜନା ଓ ପାଠଚକ୍ର ସଂଗଠକ ଶ୍ରୀଯୁକ୍ତ ପ୍ରଭାତ ନାୟକଙ୍କ ସକ୍ରିୟ ତତ୍ତ୍ୱାବଧାନରେ ଏହି ଶିବିର ସାମଗ୍ରିକ ସଫଳତା ହାସଲ କରିଛି ଓ ଧାର୍ଯ୍ୟ ଲକ୍ଷ୍ୟ ମଧ୍ୟ ସାଧିତ ହୋଇପାରିଛି। ଏଥିରେ ଶ୍ରୀଯୁକ୍ତ ପ୍ରସାଦ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଉଦ୍ଭିଦତତ୍ତ୍ୱବିତ୍ ଶ୍ରୀଯୁକ୍ତ ସ୍ୱୟଂ ପ୍ରକାଶ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେବା ସହ ରିସୋର୍ସ ପର୍ସନ ଭାବରେ ଶିବିର ପରିଚାଳନାରେ ସହାୟତା ଯୋଗାଇ ଦେଇଥିଲେ। ଏତଦ୍‌ବ୍ୟତୀତ ଧରଣୀଧର ଭାଇ, ଦେବେନ୍ଦ୍ର ଭାଇ, ରାଧାକୃଷ୍ଣ ଭାଇ, ତପନ ଭାଇ, ଦୁର୍ଯ୍ୟୋଧନ ଭାଇ, ଜଗନ୍ନାଥ ଭାଇ, ଧ୍ରୁବ ଭାଇ, ଅଶୋକ ଭାଇ, ସମରେନ୍ଦ୍ର ଭାଇ, ଈଶ୍ୱର ଭାଇ ଇତ୍ୟାଦି ଶିବିର ପରିଚାଳନାରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ଏଥିରେ ପ୍ରମାଣିତ ପ୍ରାଣିଜ ବସ୍ତୁସମୂହର ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଯୋଡ଼ା ହେଉଛି ଏକ ଅଗ୍ରଣୀ କେନ୍ଦ୍ର ଯେଉଁଠି କୃଷି ଓ ଗୋପାଳନ ସହିତ ଜୈବିକ କୃଷି ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥାଏ। ଏଠାରେ ମା ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ମାର୍ଗରେ କୃଷିର ଆଧ୍ୟାତ୍ମିକରଣ ପାଇଁ ମଧ୍ୟ ମାର୍ଗ ପ୍ରଶସ୍ତ କରାଯାଇଥାଏ। ଏହି 5 ଦିନ ବ୍ୟାପୀ ଶ୍ରମ ଶିବିରରେ ପ୍ରଥମ ଓ ଶେଷ ଦିନରେ ଯଥାକ୍ରମେ ଉଦ୍ଘାଟନୀ ଓ ଉଦ୍‌ଯାପନୀ ଉତ୍ସବ ସହିତ ନିୟମିତ ଶ୍ରମଦାନ ସମୟ ଓ ପାଠଚକ୍ର ସମୟ ନିର୍ଦ୍ଧାରିତ ଥିଲା। ସକାଳ 6ଟାରେ ସାମୂହିକ ଧ୍ୟାନରେ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା। 6:30ରୁ 7ଟା ପର୍ଯ୍ୟନ୍ତ ଯୋଗାସନ ଓ ବ୍ୟାୟାମ ପାଇଁ ନିର୍ଦ୍ଧାରିତ ଥିଲା। 7:30ରୁ 8:30ଟା ପର୍ଯ୍ୟନ୍ତ ଜଳଖିଆ ବିରତି। 9:30ରୁ ଦିନ 12ଟା ପର୍ଯ୍ୟନ୍ତ ଶ୍ରମଦାନ ଅବଧି ଓ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିରତି। ପୁଣି ଅପରାହ୍ନରେ ଦିନ 2:30ରୁ 3:30 ପର୍ଯ୍ୟନ୍ତ ଶ୍ରେଣୀଗୃହ ପଠନ। ତାପରେ 3:30ରୁ 5:30 ପର୍ଯ୍ୟନ୍ତ ଶ୍ରମଦାନ ଅବଧି। 5:30ରୁ 6ଟା ପର୍ଯ୍ୟନ୍ତ ବିରତି। ପୁଣି ସନ୍ଧ୍ୟା 6ଟାରୁ ସାମୂହିକ ଧ୍ୟାନ। ସନ୍ଧ୍ୟା 6:30ରୁ 8ଟା ପର୍ଯ୍ୟନ୍ତ ପାଠଚକ୍ର। 8ଟାରୁ 9ଟା ପର୍ଯ୍ୟନ୍ତ ରାତ୍ରି ଭୋଜନ ଓ ବିଶ୍ରାମ। ପୁଣି ପରଦିନ ସକାଳ 6ରୁ ସାମୂହିକ ଧ୍ୟାନ। ଅତ୍ୟନ୍ତ ଆନନ୍ଦମୟ ପରିବେଶରେ ସମୟାନୁବର୍ତ୍ତୀ କାର୍ଯ୍ୟକ୍ରମ ମାଧ୍ୟମରେ ଶିବିରାର୍ଥୀମାନଙ୍କର ମନ, ପ୍ରାଣ, ଶରୀରର ସାମଗ୍ରିକ ବିକାଶ ସହିତ ଜୀବନଧାରଣର ମାନ ବୃଦ୍ଧି କରାଇବାରେ ଏ ଶିବିର ସହାୟକ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଯେଉଁ ମହାନ ଓ ଦୁରୂହ କାର୍ଯ୍ୟଟି ଆମ୍ଭମାନଙ୍କ ସାଧନାର ଲକ୍ଷ୍ୟ, ତାହା କେବଳ 2ଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର, ଅପ୍ରତିହତ ଆସ୍ପୃହା, ଆଉ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। କିନ୍ତୁ ସେହି ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି। ଅସତ୍ୟ ଓ ଅଜ୍ଞାନ ଯଦି ଭାଗବତ କରୁଣା ଉପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରେ। କାରଣ ମିଥ୍ୟା ଦାବିକୁ ଯଦି ସେ ସ୍ୱୀକାର କରିନିଏ, ତେବେ ସେ ନିଜେ ହିଁ ନିଜର ବ୍ୟର୍ଥତାର କାରଣ ହୁଏ। ଏକମାତ୍ର ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି ଉଚ୍ଚତମା ଶକ୍ତି ଅବତରଣ କରେ। ଆଉ ଏକମାତ୍ର ଅତିମାନସର ପରମା ଶକ୍ତି ହିଁ ଉପରୁ ଅବତରଣ କଲେ ନିମ୍ନରେ ଅପ୍ରକଟ ଥିବା ସେହି ଅତିମାନସ ଶକ୍ତି ପ୍ରକଟ ହୁଏ ଏବଂ ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରି ତାହାର ସକଳ ବାଧାକୁ ନିର୍ମୂଳ କରିପାରେ। ଏଥିସକାଶେ ଏକାନ୍ତ ପ୍ରୟୋଜନ ହେଲା ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ, ଭାଗବତୀ ଶକ୍ତି ଆଡ଼କୁ ଅନନ୍ୟମୁଖୀ ଆତ୍ମୋନ୍ମୀଳନ। ଯେଉଁ ସତ୍ୟ ଅବତରଣ କରୁଛି, ତାକୁ ସର୍ବଦା ଏବଂ ସର୍ବତ ଭାବେ ବରଣ କରିବା ଏବଂ ଆଜି ପର୍ଯ୍ୟନ୍ତ ପାର୍ଥିବ ପ୍ରକୃତିକୁ ମନ, ପ୍ରାଣ, ଶରୀରର ଯେଉଁସବୁ ମାୟା, ଯେଉଁସବୁ ଶକ୍ତି ଶାସନ କରି ଚାଲୁଛି, ତାହାର ମିଥ୍ୟାକୁ ପ୍ରତିପଦରେ ସର୍ବତ ଭାବେ ବର୍ଜନ କରିବା। ସମଗ୍ର ସତ୍ତାର ସକଳ ଅଂଶ ପୂର୍ଣ୍ଣରୂପେ ସମର୍ପିତ ହେବା ଉଚିତ। କେବଳ ଚୈତ୍ୟସତ୍ତା ଉତ୍ତର ଦେଲେ ଏବଂ ତାହା ସଙ୍ଗେ ଉଚ୍ଚତର ମନ ସ୍ୱୀକାର କରିନେଲେ ବା ଏପରିକି
ଆନ୍ତରପ୍ରାଣ ପର୍ଯ୍ୟନ୍ତ ଗ୍ରହଣ କଲେ ତଥା ଦେହର ଆନ୍ତରଚେତନା ଗୋଟାଏ ପ୍ରଭାବର ସ୍ପର୍ଶ ଲାଭ କଲେ ବି ଏହା ଯଥେଷ୍ଟ ନୁହେଁ। ଆଧାରର କୌଣସି ଅଂଶରେ, ଏପରିକି ଅତି ସ୍ଥୂଳ ଅଂଶରେ ବି ଯାହା କୁଣ୍ଠାଗ୍ରସ୍ତ, ଯାହା ସଂଶୟପୂର୍ଣ୍ଣ, ବିମିଶ୍ରିତ ବା ଯାହା ପ୍ରବଞ୍ଚନାର ଅନ୍ତରାଳରେ ନିଜକୁ ଲୁଚାଇ ରଖିଥାଏ ବା ବିଦ୍ରୋହ ଅଥବା ଅସ୍ୱୀକାର କରିଥାଏ, ସେ ସମସ୍ତକୁ ନିଃଶେଷରେ ସମର୍ପଣ କରିବାକୁ ହେବ। ଆଧାରର ଗୋଟିଏ ଅଂଶ ଯଦି ସମର୍ପଣ କରେ କିନ୍ତୁ ଅନ୍ୟ ଅଂଶଟି ନିଜକୁ ଅସମର୍ପିତ ରଖେ, ନିଜ ପଥରେ ଚାଲେ ଅଥବା ନିଜ ସର୍ତ୍ତର ଦାବୀ କରେ, ତେବେ ଏହିପରି ଯେତେଥର ଘଟୁଥିବ ସେତେଥର ତୁମେ ଭାଗବତ କରୁଣାକୁ ଦୂରକୁ ଠେଲି ଦେଉଥିବ। ତୁମର ଭକ୍ତି, ତୁମର ଆତ୍ମସମର୍ପଣ ପଛରେ ଯଦି ତୁମର ବାସନା, ଅହଙ୍ଗତ ଦାବୀ ଓ ତୁମ ପ୍ରାଣର ଜିଦ୍ ପ୍ରଚ୍ଛନ୍ନ ରୂପେ କାର୍ଯ୍ୟ କରେ ଏବଂ ତୁମେ ଯଦି ଏସବୁକୁ ତୁମର ଯଥାର୍ଥ ଆସ୍ପୃହାର ସ୍ଥାନରେ ରଖ ବା ଏସବୁକୁ ତାହା ସଙ୍ଗରେ ମିଶାଇ ଦିଅ କିମ୍ବା ତାହାକୁ ଭାଗବତୀ ଶକ୍ତି ଉପରେ ଆରୋପ କରିବାକୁ ଚାହଁ, ତେବେ ରୂପାନ୍ତର ନିମିତ୍ତ ଭାଗବତ କରୁଣାକୁ ଆହ୍ୱାନ କରିବା ନିରର୍ଥକ। ତୁମ ଆଧାରର ଗୋଟାଏ ପାଖରେ ବା ଗୋଟାଏ ଅଂଶରେ ଯଦି ତୁମେ ସତ୍ୟ ଆଡ଼କୁ ନିଜକୁ ଖୋଲି ଧର, ଅନ୍ୟ ଦିଗରେ ସର୍ବଦା ହିଁ ବିରୋଧୀ ଶକ୍ତି ନିମିତ୍ତ ଦ୍ୱାର ଉନ୍ମୁକ୍ତ ରଖ, ତେବେ ଭାଗବତ କରୁଣା ତୁମ ସହିତ ସ୍ଥାୟୀ ହୋଇ ରହିବ ଏହି ଆଶା କରିବା ବୃଥା। ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହଁ, ତେବେ ମନ୍ଦିରଟିକୁ ତୁମକୁ ଶୁଦ୍ଧ ରଖିବାକୁ ହିଁ ହେବ। ଦିବ୍ୟ ଶକ୍ତି ଯେତେଥର ଉତରି ଆସି ସତ୍ୟକୁ ତୁମ ସମ୍ମୁଖରେ ଆଣି ରଖନ୍ତି, ସେତେଥର ତୁମେ ଯଦି ମୁଖ ଫେରାଇ ନିଅ ଏବଂ ବହିଷ୍କୃତ ହୋଇଥିବା ମିଥ୍ୟାକୁ ପୁନର୍ବାର ଡାକି ଆଣ, ତେବେ ଭାଗବତ କରୁଣା ନିଷ୍ଫଳ ହେଲା ବୋଲି ତୁମେ ଦୋଷ ଦେଇପାରିବ ନାହିଁ। ଦୋଷ ଦେବ ତୁମ ନିଜ ସଂକଳ୍ପର ମିଥ୍ୟାଚାରକୁ ଏବଂ ତୁମ ଆତ୍ମସମର୍ପଣର ଅସମ୍ପୂର୍ଣ୍ଣତାକୁ। ସତ୍ୟକୁ ଯଦି ତୁମେ ଆହ୍ୱାନ କର ଅଥଚ ଯଦି ତୁମ ମଧ୍ୟରେ ଏପରି କିଛି ଥାଏ ଯାହା ଅସତ୍ୟକୁ, ଅଜ୍ଞାନକୁ, ଅବିଦ୍ୟାକୁ ବରଣ କରେ କିମ୍ବା ଏସବୁକୁ ନିଃଶେଷରେ ବାହାର କରିଦେବା ପାଇଁ ଅନ୍ତତଃ ଅନିଚ୍ଛୁକ ହୁଏ, ତେବେ ତୁମ ମଧ୍ୟରେ ଶତ୍ରୁର ଆକ୍ରମଣ ପଥ ସବୁ ସମୟରେ ଖୋଲା ରହିବ। ଭାଗବତ କରୁଣା ବି ଧୀରେ ଧୀରେ ଅପସରିଯିବ। ସୁତରାଂ ପ୍ରଥମେ ତୁମ ମଧ୍ୟରେ ଥିବା ମିଥ୍ୟା ଓ ତମଗ୍ରସ୍ତ ଭାବକୁ ଖୋଜି ବାହାର କର, ତାପରେ ସେସବୁକୁ ସର୍ବଦା ପ୍ରତ୍ୟାଖ୍ୟାନ କରିଚାଲ। ତେବେ ହିଁ ରୂପାନ୍ତର ସାଧନ ସକାଶେ ଭାଗବତୀ ଶକ୍ତିକୁ ଯଥାର୍ଥରେ ଆହ୍ୱାନ କରିବାର ଅଧିକାର ତୁମେ ପାଇପାରିବ। ଏପରି ଭାବିବ ନାହିଁ ଯେ ସତ୍ୟ ଏବଂ ମିଥ୍ୟା, ଆଲୋକ ଏବଂ ଅନ୍ଧକାର, ଆତ୍ମଦାନ ଏବଂ ସ୍ୱାର୍ଥପରତା ଉଭୟଙ୍କୁ ଭଗବାନଙ୍କ ନିମିତ୍ତ ନିବେଦିତ ମନ୍ଦିର ମଧ୍ୟରେ ଏକସଙ୍ଗେ ବାସ କରିବାକୁ ଦିଆଯାଏ। ରୂପାନ୍ତର ହେବ ସର୍ବାଙ୍ଗୀନ। ସୁତରାଂ ଯାହା କିଛି ତାହାର ପ୍ରତିରୋଧୀ, ସେସବୁର ସର୍ବାଙ୍ଗୀନ ପରିହାର ହିଁ ପ୍ରୟୋଜନ। ଭଗବାନ ଯେଉଁ ବିଧାନ କରିଛନ୍ତି ତା ଯଦି ତୁମେ ପାଳନ ନ କର ଏବଂ ଚାହଁ ଯେ ଭାଗବତୀ ଶକ୍ତି ତୁମ ସକାଶେ ସବୁକିଛି କରିଦେବେ ବା କରିବାକୁ ବାଧ୍ୟ, ଏ ମିଥ୍ୟା ଧାରଣା ଦୂର କର। ତୁମର ସମର୍ପଣକୁ ସତ୍ୟ ଏବଂ ସମ୍ପୂର୍ଣ୍ଣ କର, ତେବେ ଆଉ ସବୁକିଛି ତୁମ ପାଇଁ କରିଦିଆହେବ। ଭାଗବତୀ ଶକ୍ତି ତୁମ ପାଇଁ ଆତ୍ମସମର୍ପଣ ବି କରିଦେବେ। ଏହି ମିଥ୍ୟା ଏବଂ ତାମସିକ ଭାବ ଦୂର କର। ଭଗବାନ ଚାହାନ୍ତି ଭାଗବତୀ ଶକ୍ତିଙ୍କ ନିକଟରେ ତୁମର ଆତ୍ମସମର୍ପଣ, କିନ୍ତୁ ସେ ତାହା ଜୋର କରି ଆଦାୟ କରନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ତୁମେ ସ୍ୱାଧୀନ। ସ୍ଥାୟୀ ରୂପାନ୍ତର ଯେ ପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେ ପ୍ରତି ପଦରେ ଇଚ୍ଛା ଅନୁସାରେ ଭଗବାନଙ୍କୁ ଅସ୍ୱୀକାର କରିପାର, ପ୍ରତ୍ୟାଖ୍ୟାନ କରିପାର, ତୁମର ଆତ୍ମଦାନକୁ ପ୍ରତ୍ୟାହାର କରିପାର ଯଦି ତୁମେ ଆଧ୍ୟାତ୍ମିକ ବିଫଳତା ଭୋଗ କରିବାକୁ ପ୍ରସ୍ତୁତ ଥାଅ। ତୁମର ସମର୍ପଣ ହେବା ଉଚିତ, ସ୍ୱତଃସ୍ଫୂର୍ତ୍ତ ଓ ସ୍ୱେଚ୍ଛାକୃତ। ଏହି ସମର୍ପଣ ହେବ ଏକ ଜୀବନ୍ତ ସତ୍ତାର, ଜଡ଼ ପୁତ୍ତଳିକା ବା ଅସହାୟ ଯନ୍ତ୍ରର ନୁହେଁ। ତାମସିକ ନିଶ୍ଚେଷ୍ଟତାକୁ ଅଧିକାଂଶ ସମୟରେ ଯଥାର୍ଥ ସମର୍ପଣ ବୋଲି ଭୁଲ ଧାରଣା କରାହୁଏ। କିନ୍ତୁ ତାମସିକ ନିଶ୍ଚେଷ୍ଟତାରୁ କୌଣସି ଯଥାର୍ଥ ଏବଂ ଶକ୍ତିଶାଳୀ ବସ୍ତୁର ଉଦ୍ଭବ ହୁଏ ନାହିଁ। ସ୍ଥୂଳ ପ୍ରକୃତିର ଏହି ତାମସିକ ନିଷ୍କ୍ରିୟତା ହିଁ ସର୍ବଦା ଅଜ୍ଞାନ, ଅଦିବ୍ୟ ପ୍ରଭାବର କ୍ରୀଡ଼ନକ ହୋଇପଡ଼େ। ଭାଗବତୀ ଶକ୍ତି ଯେଉଁଥିରେ କାର୍ଯ୍ୟ କରିପାରନ୍ତି, ସେଥିପାଇଁ ଆବଶ୍ୟକ ସାନନ୍ଦ ସମର୍ଥ ସହଯୋଗୀ ଆତ୍ମସମର୍ପଣ, ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତ୍ୟ
ଏବଂ ଭଗବାନଙ୍କର ଏକନିଷ୍ଠ ସେବକର ଆନୁଗତ୍ୟ, ଯାହାର କଲ୍ୟାଣରେ ଆମର ଅନ୍ତର୍ଯୋଦ୍ଧା ମିଥ୍ୟା ତାମସିକତାର ବିରୋଧରେ ଯୁଦ୍ଧ କରି ଚାଲିପାରେ। ଏହା ହିଁ ହେଲା ଯଥାର୍ଥ ମନୋଭାବ। କେବଳ ଯେଉଁମାନେ ଏହାକୁ ଧାରଣ କରିପାରନ୍ତି ଓ ରଖିପାରନ୍ତି, ସେହିମାନେ ହିଁ ବ୍ୟର୍ଥତା ଓ ବିପତ୍ତି ମଧ୍ୟରେ ସର୍ବଦା ଶ୍ରଦ୍ଧା ଅଟଳ ରଖିପାରନ୍ତି ଏବଂ ଶେଷରେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେହି ଚରମ ବିଜୟ ଓ ପରମ ରୂପାନ୍ତର ପ୍ରାପ୍ତ